ତ ହାଲୋ ଭାଇମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମେ ଯେଉଁ ଗାଡ଼ି ପ୍ଲାଷ୍ଟିକ୍ ଆମର ମ୍ୟାକିଂ ହେଇଥିଲା, ତାର ବର୍ତ୍ତମାନ ଆମେ ଡୋର ଖୋଲି ଦେଇଛୁ। ତ ଦେଖିପାରୁଥିବେ, ଡୋର ଗୋଟେ ମାନେ ନିଆରା ଟାଇପ୍ର ଖୋଲା ଯାଇଛି। ତ ଦେଖିପାରୁଥିବେ, ମାନେ ଡୋର ଅଲରେଡ଼ି ଖୋଲି ସାରିଲାଣି, ଯାହାକି ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଆପଣମାନେ ନିହାତି କମେଣ୍ଟ କରିପାରିବେ। ତ ଆପଣ ତ ଭାଇ ଦେଖନ୍ତୁ, ଅନଲିମିଟେଡ଼ ଆମର ଡୋର ଖୋଲିବ ଆଉ ଡୋର ବି ଆରାମସେ ଦେଇହେବ। ତ ଦେଖନ୍ତୁ ଭାଇ, ମାନେ ୟୁନିକ୍ ଟାଇପ୍ର ହେଇଛି। ତ ଭାଇ ଦେଖନ୍ତୁ, କିଛି ଆମର ଏଇ ଟାଇପ୍ର ବି ମ୍ୟାକିଂ କରିପାରିବେ, ବଟ୍ ମାନେ ମୋ ଦ୍ୱାରା ଏଇ ଜିନିଷଟା ହେଇପାରିଲାନି। ତ ଦେଖିପାରୁଥିବେ ଭାଇ, ବହୁତ ମେହନତ, ଏହାକୁ 4-5 ଦିନ ଲାଗିଗଲା ଏହାକୁ ମାନେ ଡୋର୍ ଖୋଲିବା ପାଇଁ, ବଟ୍ ମୁଁ ଡୋର୍ ଖୋଲି ପାରିଲିନି, କାହିଁକିନା ଭାଇ ବହୁତ ମ୍ୟାକିଂ। ଦେଖନ୍ତୁ ଭାଇ, ଏରା ଭାବୁଥିବେ ଆପଣମାନେ ମୁଁ ଟ୍ରାଏ କରିନି। ଏରା ବି ସବୁ ଟ୍ରାଏ ହେଇଥିଲା ଆଜ୍ଞା। ତ ଏଇରା ସବୁ ଟ୍ରାଏ ମୁଁ କରିକି ପାଖାପାଖି 3-4 ଦିନ ଏଥିରେ ଟାଇମ୍ ୱେଷ୍ଟ କରିସାରିଲିଣି। ଲାଷ୍ଟରେ ଆଉ କିଛି ପାଇଲିନି, କହିଲି କି ନା, କିଛି ମୁଁ ନୂଆ ଆଇଡ଼ିଆ ଭାବିନିଏ। ତ ଆପଣମାନଙ୍କୁ ବହୁତ ଗୋଟେ ରବର, ମାନେ ରବର ଟାଇପ୍ର ଗୋଟେ ଜିନିଷଟା ଲଗେଇଛି, ତ ତାର କିଛି ପ୍ରୋବ୍ଲେମ୍ ବି ନାହିଁ। ଆପଣମାନେ ବି ଚାହିଁଲେ ଲଗେଇ ପାରିବେ ସେଟା। ଦେଖନ୍ତୁ ଭାଇ, ପୁରା ସିମ୍ପଲ୍ର ସହିତ ଆପଣମାନେ ଅନଲିମିଟେଡ଼। ତ ଦେଖନ୍ତୁ ଭାଇ, କିଛି ଟେନସନ୍ ନାହିଁ, ଖୋଲିକି ଆଉ ଏମିତି ରହିବନି, ପୁରା ଯିବ ଆରାମସେ ବାଜିବ। ଗୋଟେ ରବର ଟାଇପ୍ର ଲଗେଇ ଦିଆହେଇଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ୟାର ତ ଦେଖିପାରୁଥିବେ, ଏଇ କାମ, ଏଇଟା କାମ ହେଇପାରୁନି କିଛି। ଆଉ ସବୁ ମାନେ ଏଇ ଜିନିଷଟା ପାଇଁ ଏ କାମ ସବୁ ଆମର ଲେଟ୍ ହେଲା। ତ ୟାକୁ ଦେଖିପାରୁଥିବେ, ଆମେ କେତେ ଆମେ ବହୁତ ମେହନତର ସହିତ ମ୍ୟାକିଂ କରାଯାଇଥିଲା, ବଟ୍ ଲାଷ୍ଟରେ ୟାର ବି କିଛି କାମ ଆମେ ସାଟିସ୍ଫାଏ ହେଇପାରିଲୁନି, କାହିଁକି ନା ଭାଇ ବହୁତ ବହୁତ ମାନେ ଏଇଟା ଭାଇ ଏମିତି ଗୋଟେ କାମ, 3-4 ଦିନ ହେଇଗଲା। ବହୁତ ମୁଁ ଟ୍ରାଏ କଲି ଦେଖିକି ଭିଡ଼ିଓ ବନେଇବା ପାଇଁ, ବଟ୍ ବନେଇ ପାରିଲିନି। ତ ଦେଖନ୍ତୁ ଭାଇ, ଆପଣମାନଙ୍କୁ ଯଦି ସାଟିସ୍ଫାଏ ଲାଗୁଛି ଏଇ ଟାଇପ୍ର ଡୋର୍ ଖୋଲିବା ପାଇଁ, ଡୋର୍ ଖୋଲନ୍ତୁ, କାହିଁକିନା ଭାଇ ଡୋର୍ଟା ବି ଗୋଟେ ଏମିତି ବଡ଼ ଜିନିଷ ନୁହଁ ଯେ ତାକୁ ଆମେ ଖୋଲିକି ଚଳେଇବା ପାଇଁ। ତ ନାହିଁ ଭାଇ, ସେମିତି ନାହିଁ କିଛି। ମୋର ଭାଇ ମୋତେ ଯେତିକି ଯେଉଁଟା ସାଟିସ୍ଫାଏ ଲାଗିଲା, ମୁଁ ସେ ଜିନିଷଟା ବନେଇ ଦେଇଛି। ତ ଦେଖିପାରୁଥିବେ, କିଛି ଗ୍ଲୁ ଫେବିକୁଇକ୍ ବି ମୁଁ ମାରେ, ବଟ୍ ଏଇଟା ଯେଉଁ ଆମର ପାଇପ୍ ଅଠା ଅଛି, ଭାଇ ଜଣେ କହିଲେ କି ମାରିଲେ ଭଲ ଷ୍ଟ୍ରଙ୍ଗ ରହିବ, ତ ମାରିଦେଇଛି ମୁଁ ବି। ତ ଆପଣମାନେ ବି ଚାହିଁବେ ଯଦି ଅଲଗା ରକମ ମାରିପାରିବେ। ତ ଦେଖନ୍ତୁ, ପୁରା ଏଇ ଟାଇପ୍ର ସବୁ ଆମେ ଟୋଟାଲ୍ କରିସାରିଲୁ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ସୋ thanks for watching. ୟାର ବହୁତ ଜଲ୍ଦି ଗାଡ଼ି ଚକ ଆଉ ଡାଲା କାମ ଆଣିଯିବା ଭାରି। ତ ଆଣି ସାରିଲା ପରେ ଆମର ବିଟେକ୍ର ନୂଆ ସେଟଅପ୍ କାମ ଆଇଚର୍ ଚାଲିବ। ତ ଏଇଟା ଡିଜି ଗାଡ଼ି ଆମର କାମ ହେଉଛି ବିଟେକ୍ର। ତ ଡିଜି ଗାଡ଼ି କାମ ସରି ସାରିଲା ପରେ ଆମେ ଆଇଚର୍ ଆଡ଼ିଛୁ, କାହିଁକିନା ମୁଁ ପ୍ଲାଷ୍ଟିକ୍ରେ ଆଜି ପର୍ଯ୍ୟନ୍ତ ବନେଇନି, ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ସୋ ସେଥିପାଇଁ ଏମିତି କିଛି ପ୍ରୋବ୍ଲେମ୍ ମୁଁ ଫେସ୍ କରୁଛି। ତ ବନେଇ ସାରିଲା ପରେ ୟାର ମୁଁ ନିହାତି ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ରଖିବି ଓନ୍ଲି ପ୍ଲାଷ୍ଟିକ୍ ଉପରେ। ତ ଆଗକୁ ଆଇଚର୍ ଯଦି ଆମେ କରିବା, ତାର କିଛି ମାନେ ଆମର ହିଟ୍ ଗନ୍ ହଉ, ମାନେ ବହୁତ ସାରା ଜିନିଷ କିଛି ଆମେ ଆଣିନୁ। ତା ଜିନିଷ ଆଣିକି ତାକୁ ଆଇଚର୍ ଷ୍ଟାର୍ଟିଂ କରିବା। ଏଇଟା ମୁଁ ଟ୍ରେଲର୍ ଖାଲି କରୁଛି, ଡିଜି ଗାଡ଼ିଟା କେମିତି କ'ଣ ହେଉଛି ପ୍ଲାଷ୍ଟିକ୍ରେ ଶିଖିବା ପାଇଁ। ଶିଖିଯାଏ, ଆଇଚର୍ ଭିଡ଼ିଓ ଆପଣମାନଙ୍କୁ ଆଣିକି ପଠେଇବି। ସୋ thanks for watching. ଦେଖା ହେବ ଏମିତି ଆଉ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।